2.0 ଚୀନ ଉପରେ ପୁଣି ପ୍ରହାର, ସୀମାରେ ନୁହେଁ ଏଥର ଡିଜିଟାଲ ୱାର୍। ପଳି ପଡ଼ିଲେ 232 ଆପ୍, ଚୀନ ସହ ସମ୍ପୃକ୍ତ ଏହି ଆପ୍ଗୁଡ଼ିକ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ପୁଣି ଥରେ ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍, ସୁରକ୍ଷା ଦୃଷ୍ଟିରୁ କଡ଼ା ପଦକ୍ଷେପ ନେଇଛନ୍ତି ମୋଦି ସରକାର। ମୋଟ 232 ଆପ୍କୁ ବ୍ୟାନ୍ କରାଯାଇଥିବା ବେଳେ 138 ବେଟିଂ ଆପ୍ ଏବଂ 94 ଋଣ ଆପ୍ ରହିଛି। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 6 ମାସ ପୂର୍ବରୁ 288 ଚାଇନିଜ୍ ଲୋନ୍ ଆପ୍ ଉପରେ ଗୃହ ମନ୍ତ୍ରଣାଳୟ ନଜର ରଖିଥିଲା, ଆଉ ଏବେ ଆକ୍ସନ ନେଇଛି। ଇଏ ପ୍ରଥମ ଥର ନୁହେଁ। ଗତବର୍ଷ ଫେବୃଆରୀ ମାସରେ ଚାଇନାର 54 ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ଭାରତୀୟଙ୍କ ଗୋପନୀୟତା ଏବଂ ନିରାପତ୍ତା ପ୍ରତି ବିପଦ ଦର୍ଶାଇ ଏହି ପ୍ରତିବନ୍ଧକ ଲଗାଯାଇଥିଲା। 54 ନିଷିଦ୍ଧ ଆପ୍ ତାଲିକାରେ ଥିବା ଅଧିକାଂଶ ଆପ୍ ଚାଇନାର ଜଏଣ୍ଟ ଟେନ୍ସେଣ୍ଟ, ଆଲିବାବା ଏବଂ ନେଟେଜ୍ ସହିତ ଜଡ଼ିତ। 38 ଜୁନ୍ 2020ରେ ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍ କରି ଭାରତ ସରକାର ଟିକ୍ଟକ୍, ସେୟାରିଟ୍, ୱିଚାଟ୍, ହେଲୋ, ଲାଇକ୍, ୟୁସି ନ୍ୟୁଜ୍, ବିଗୋ ଲାଇଭ୍, ୟୁସି ବ୍ରାଉଜର, ଇଏସ୍ ଫାଇଲ୍, ଏକ୍ସପ୍ଲୋରର ଭଳି 68 ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ଯଥାକ୍ରମେ 47, 118 ଏବଂ 43 ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ରିପୋର୍ଟ ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ, ସୋମବାରରୁ ଶନିବାର ରାତି 11:30।